ଆଜିର ପ୍ରଥମ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ବୁଧବାର କଟକ ବିଭିନ୍ନ ପୂଜା ମଣ୍ଡପରେ ପହଞ୍ଚି ମା ଦୁର୍ଗାଙ୍କ ଦର୍ଶନ କରିଛନ୍ତି। ଲଗାଣ ବର୍ଷା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କଟକର ପ୍ରାୟ 30ଟି ମଣ୍ଡପ ବୁଲିବା ସହ ସେଠାକାର ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ବିଧାୟକ ଓ ବରିଷ୍ଠ ବିଜେପି ନେତାମାନଙ୍କ ମଧ୍ୟ ସାମିଲ ହୋଇଥିବାର ସୂଚନା ଆସିଛି। ବିଭିନ୍ନ ସ୍ଥାନରେ ମାଙ୍କ ଦର୍ଶନ ସହ ପୂଜା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କରାଯିବା ସହ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକ ଦୁର୍ଗାପୂଜା ମାଙ୍କ ଆଶୀର୍ବାଦ ଲାଭ କରିଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଓଡ଼ିଶାର ଲୋକ ଓ କଟକବାସୀ କିଭଳି ସୁଖ ଶାନ୍ତିରେ ରହିବେ ସେଥିପାଇଁ କାମନା କରିଛି। ଭାଇଚାରାର ସହର କଟକ ଦଶହରା ଭଳି ପର୍ବ ନୁହେଁ, ଏହା ଏକ ସାଂସ୍କୃତିକ ଏବଂ ଏକତାର ପର୍ବ। ସୁନା ଚାନ୍ଦିର ମେଢ଼ ମଧ୍ୟ ବହୁତ ଲୋକ ଲାଗିଛି। କଟକ ସବୁବେଳେ ସଜେଇ ହୋଇ ରହିଥାଉ ଏବଂ ନୂଆ ଓଡ଼ିଶା ଗଠନରେ ଓଡ଼ିଶାର ଭୂମିକା ରହିବ ବୋଲି ମୁଖ୍ୟମନ୍ତ୍ରୀ ସୂଚାଇଛନ୍ତି। ଏହା ସହିତ ସେଭଳି ବାଲିଯାତ୍ରାରେ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକର ବାଲିଯାତ୍ରା ଐତିହାସିକ। ଯେଉଁଭଳି ବାଲିଯାତ୍ରାକୁ ହୁଏତ ସେଭଳି କରାଯିବ ଏବଂ ଉଭୟ ଓଡ଼ିଆରେ ବାଲିଯାତ୍ରା ହେବ। ଯେଉଁଠି ଐତିହ୍ୟ କଥା ଅଛି ସେ ସ୍ୱତନ୍ତ୍ରତା ନେଇ ବାଲିଯାତ୍ରା ହେବ ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯିବ ବୋଲି ସେ ସୂଚାଇ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉତ୍ତର ଦିଗରେ ବଙ୍ଗୋପସାଗର ସ୍ପଷ୍ଟ ଚିହ୍ନିତ ଲଘୁଚାପ ଗତ ବୁଧବାର ସକାଳୁ ଅବପାତର ରୂପ ନେଇସାରିଛି। ଏହା ଗଭୀର ଅବପାତ ପରିଣତ ହେବାର ସମ୍ଭାବନା ରହିଥିବା ଏହା ଉତ୍ତର ଦିଗ ଦେଇ ଆଗକୁ ବଢୁଥିବାର ଜଣାପଡ଼ିବା ସହ ଶାହ ବିଦ୍ୟାଳୟର ସେଣ୍ଟର ଫର ଏନଭାରନମେଣ୍ଟ ଆଣ୍ଡ କ୍ଲାଇମେଟ ସିଇସିର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହିଛନ୍ତି ବୁଧବାର ସନ୍ଧ୍ୟା କିମ୍ବା ରାତିରେ ଏହା ଗଭୀର ଅବପାତରେ ପରିଣତ ହୋଇସାରିଛି। ଏହା ଓଡ଼ିଶା ନେଇ ଛତିଶଗଡ଼ ଝାରଖଣ୍ଡ ଆଡ଼କୁ ଗତି କରିବ ଏବଂ ବର୍ଷା ଯୋଗୁଁ ପୁରୀ ଗଞ୍ଜାମ ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଯାଜପୁର ଖୋର୍ଦ୍ଧା କଟକ ନୟାଗଡ଼ ମୟୂରଭଞ୍ଜ କେଉଁଝର ଢେଙ୍କାନାଳ ଅନୁଗୁଳ ଦେଓଗଡ଼ ସମ୍ବଲପୁର ସୁନ୍ଦରଗଡ଼ ବୌଦ୍ଧ ସୁବର୍ଣ୍ଣପୁର କନ୍ଧମାଳ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲା ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଭୁବନେଶ୍ୱର କଟକ ସମେତ ଆଉ କିଛି ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ ଭୁବନେଶ୍ୱର ଅପରାହ୍ନ 2:30 ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବର୍ଷା ରହିପାରେ। ଦୁର୍ଗାପୂଜା ଚାଲିଥିବା ବେଳେ ସହରର ମୁଖ୍ୟ ଛକ ଗୁଡ଼ିକରେ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ଜିଲ୍ଲା ନିମାପଡ଼ା ପିପିଲି ମୁଖ୍ୟ ରାସ୍ତାରେ ଥିବା 3ଟି ମନ୍ଦିରରୁ ଏକା ସାଙ୍ଗରେ ଲୁଟ୍ ହୋଇଛି। ତାରିଣୀ ମନ୍ଦିର ରାମ ମନ୍ଦିର ଓ ବୀରଖଣି ମନ୍ଦିରରେ ଲୁଟ୍ ଅଭିଯୋଗ ହୋଇଥିବା ବେଳେ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ରାତ୍ରି ସମୟରେ 2ରୁ 3 ଜଣ ଦୁର୍ବୃତ୍ତ ବରପଦା ତାରିଣୀ ମନ୍ଦିର କାଜିପଟଣା ନିକଟରେ ଥିବା ରାମ ମନ୍ଦିର ଓ ଅଳିକଣା ବୀରଖଣି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଅଳଙ୍କାର ସହିତ ଦାନ ବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ତେବେ 3ଟି ମନ୍ଦିରର ମୁଖ୍ୟ ପୂଜକମାନଙ୍କ ସକାଳୁ ମନ୍ଦିରକୁ ଠାକୁରଙ୍କୁ ପୂଜା କରିବାକୁ ଆସିବା ସମୟରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ପୁଲିସକୁ ଜଣାଇଥିଲେ ଏବଂ ଅନ୍ୟପଟେ ଅଭିଯୋଗ ଓ ସିସିଟିଭି ଆଧାରରେ ନିମାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ସ୍ଥାନୀୟ ବାସିନ୍ଦା ନୀଳାଦ୍ରି ମହାରଣା ତାରିଣୀ ମନ୍ଦିର ପୂଜକ ନିମାପଡ଼ା ଚରଣ ପଣ୍ଡା ବୀରଖଣି ମନ୍ଦିରର ପୂଜକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଦୁର୍ବୃତ୍ତଙ୍କୁ ତୁରନ୍ତ ଧରିବା ପାଇଁ ସାଧାରଣ ଦାବି ଉଠାଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ଖୋଲିବ 57ଟି କେନ୍ଦ୍ରୀୟ ବିଦ୍ୟାଳୟ, ଏଥିମଧ୍ୟରେ ଓଡ଼ିଶାରେ 6ଟି। କେନ୍ଦ୍ରୀୟ ଅର୍ଥନୀତି ବ୍ୟାପାର କ୍ୟାବିନେଟ କମିଟି ସାରା ଦେଶରେ 5,862 କୋଟି ଟଙ୍କାରୁ ଅଧିକ ବ୍ୟୟରେ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଅନୁମୋଦନ କରିଛି। ନୂଆଦିଲ୍ଲୀରେ ଗତ ବୁଧବାର ଅନୁଷ୍ଠିତ କ୍ୟାବିନେଟ ବୈଠକ ପରେ ଗଣମାଧ୍ୟମକୁ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ପିଲାମାନଙ୍କ ଶିକ୍ଷାଗତ ଆବଶ୍ୟକତାକୁ ସହଜ କରିବା ପାଇଁ କେନ୍ଦ୍ର ବିଦ୍ୟାଳୟ ନଥିବା ଜିଲ୍ଲା ଗୁଡ଼ିକରେ 20ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। ସେ କହିଛନ୍ତି ଯେ ଆକାଂକ୍ଷା ଜିଲ୍ଲା ଗୁଡ଼ିକରେ 18ଟି କେନ୍ଦ୍ରୀୟ ବିଦ୍ୟାଳୟ, ବାମପନ୍ଥୀ ଓ ଉଗ୍ରବାଦୀ ଜିଲ୍ଲା ଗୁଡ଼ିକରେ 4ଟି ଏବଂ ଉତ୍ତର ପୂର୍ବ କ୍ଷେତ୍ରୀୟ ଓ ପାହାଡ଼ିଆ ଅଞ୍ଚଳରେ 5ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ପ୍ରସ୍ତାବ ରହିଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟରେ ସ୍ଥାପନ ଦ୍ୱାରା 87,000 ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ 4,600 ଅତିରିକ୍ତ ଶିକ୍ଷକ ପଦବୀ ସୃଷ୍ଟି ହେବ। ନୂତନ ଜାତୀୟ ଶିକ୍ଷାନୀତି ପାଇଁ ଆଦର୍ଶ ବିଦ୍ୟାଳୟ ଭାବରେ ପ୍ରଥମ ଥର ପାଇଁ ଏହି 57ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ବାଲବାଟିକା ସହିତ ମଞ୍ଜୁର କରାଯିବ ଏବଂ ଏହି ପ୍ରସ୍ତାବରେ ଓଡ଼ିଶାରେ 6ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଏହି ନୂଆ ବିଦ୍ୟାଳୟ ଗୁଡ଼ିକର ପ୍ରତିଷ୍ଠାନ ହେବାକୁ ଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାରେ ଏକ ବଡ଼ ପଦକ୍ଷେପ ହେବ। ଏହା 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ମୋଟ 5,862.55 କୋଟି ଟଙ୍କା ଖର୍ଚ୍ଚ ହେବା ଆକଳନ କରାଯାଇଥିବା ବେଳେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ପୁଞ୍ଜିଗତ ବ୍ୟୟ 2,587.52 କୋଟି ଟଙ୍କା ଥିବାବେଳେ ବିଦ୍ୟାଳୟର ପରିଚାଳନା ପାଇଁ 3,277.03 କୋଟି ଟଙ୍କାର ଖର୍ଚ୍ଚ ହେବ। ଜାତୀୟ ଶିକ୍ଷାନୀତି ପରାମର୍ଶ ଅନୁସାରେ ଓଡ଼ିଶା ସମେତ ସମଗ୍ର ଦେଶରେ ଉତ୍ତମ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଏହି ନୂତନ ବିଦ୍ୟାଳୟ ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀଙ୍କ
ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବା ଦିଗରେ ଏହି ନିର୍ଣ୍ଣୟ ନେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃତଜ୍ଞତା ଜଣାଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ରାଇମ ସ୍ପଟ ହେଉଛି ଅନୁଗୁଳ, କିନ୍ତୁ ଅପରେଟ ହେଇଥିଲା ବାଲେଶ୍ୱରରୁ। ବାଲେଶ୍ୱର ସତେ ଯେମିତି ପାଲଟିଥିଲା ଓଡ଼ିଶାର ନୂଆ ଜମତାର ଷ୍ଟାଇଲରେ ସହରରୁ ଚାଲିଥିବା ସାଇବର ଅପରାଧୀ ନେଟୱାର୍କ ଚାଲିଥିଲା ଏବଂ ଅନୁଗୁଳ ସାଇବର ଥାନା ଏଭଳି ଏକ ସାଇବର ଅପରାଧ ନେଟୱାର୍କ ପର୍ଦ୍ଦାଫାଶ କରିଛି। ଅଭିଯୋଗ ଅନୁସାରେ ଅନୁଗୁଳରୁ ଜଣେ ବ୍ୟବସାୟୀଙ୍କ ଠାରୁ 52 ଲକ୍ଷ ଟଙ୍କା ସାଇବର ଲୁଟ୍ କରିବା ଘଟଣା ତଦନ୍ତ କରୁଥିବା ଅନୁଗୁଳ ପୁଲିସ ହାତରେ ଲାଗିଥିଲା ପୁରା ନେଟୱାର୍କ ଚେର। ସାଇବର ଠକମାନଙ୍କର ଟାର୍ଗେଟ ଥିଲା ବ୍ୟବସାୟୀ, ଅବସରପ୍ରାପ୍ତ ଅଫିସର, ବ୍ୟାଙ୍କ କର୍ମଚାରୀ ଓ ବୟସ୍କ ଟ୍ରେଡିଂ ଅପରାଲ ଜାଲ ବିଛାଇ ଆଖି ପୋଛିବାକୁ ଲକ୍ଷ ଟଙ୍କା ଲୁଟି ନେଉଥିଲେ। ହେଲେ ପୁଲିସର ଛଞ୍ଚଣ ଆଖିରୁ ବର୍ତ୍ତି ପାରିନଥିଲେ ଏହି ଫ୍ରଡମାନେ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଏମିତି ସୂଚନା ଦେବା ସହିତ ଏହି ଘଟଣାରେ ପୁଲିସ ମୋଟ 5 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ସୋରରୁ 3 ଜଣ, ଭଦ୍ରକରୁ ଜଣେ ଓ ଅନ୍ୟ ଜଣେ ପଶ୍ଚିମବଙ୍ଗ ଦାର୍ଜିଲିଂରୁ ହୋଇଥିବା ସୂଚନା ଆସିଛି। ସେମାନଙ୍କ ନିକଟରୁ ନଗଦ 2,25,000 ଟଙ୍କା, ଏକ ଦାମୀ କାର, ଏକାଧିକ ବ୍ୟାଙ୍କର ପାସବୁକ୍, ଚେକ୍, ଗୋଟେ ରୋଲେକ୍ସ ଘଣ୍ଟା ଓ ସୁନା ଚେନ୍ ଜବତ ହୋଇଥିବା ବେଳେ ଆରକ୍ଷୀ ଅଧିକାରୀ ଓ ଶ୍ରୀ ଜୈନ କହିଛନ୍ତି ଯେ ଏହି ନେଟୱାର୍କ ଚେର ଓଡ଼ିଶାରୁ ଆରମ୍ଭ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଲମ୍ବିଥିବାର କୁହାଯାଉଛି। ଏହି ଘଟଣା ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ତେଲ ବିଛାଇବା ଆରମ୍ଭ କରିଛି ଅନୁଗୁଳ ସଦର ଥାନା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆରଏସଏସର ଶତବାର୍ଷିକୀରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ। ଆରଏସଏସ ଶତବାର୍ଷିକ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ 100 ଟଙ୍କାର ସ୍ମାରକ ମୁଦ୍ରା ଏବଂ ବିଶେଷ କରି ଡାକ ଟିକଟ ଉନ୍ମୋଚନ କରିଛନ୍ତି। ମୁଦ୍ରାର ପ୍ରଥମ ଥର ପାଇଁ ଭାରତ ମାତାଙ୍କ ପ୍ରତିଛବି ସ୍ଥାନ ପାଇଥିବା ବେଳେ ସେ ଆରଏସଏସର 1000 ବର୍ଷର ଯାତ୍ରାକୁ ଦେଶ ସେବାର ପ୍ରେରଣା ବୋଲି ବର୍ଣ୍ଣନା କରିବା ସହ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆରଏସଏସର ବଳିଦାନ ଓ ସଂଗ୍ରାମ ଏବଂ ଦେଶପ୍ରେମକୁ ସେ ପ୍ରଶଂସା କରିଛନ୍ତି ଏବଂ ଟ୍ୱିଟ୍ ମଧ୍ୟ କରିଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ଷା ଯୋଗୁଁ କଟକରେ ଭାଙ୍ଗିଗଲା ତୋରଣ। କଲେଜ ଛକ ପୂଜା କମିଟିରେ ଲାଇଟ ଗେଟ୍ ଓ ରାଜବଗିର ସର୍ବୋଦୟପୁର ପୂଜା କମିଟି ଛାତର ପାରପିଟ ଭାଙ୍ଗି ଯାଇଛି ଏବଂ ଘଟଣାସ୍ଥଳରେ ଯାନବାହନ ଯାତାୟାତ ଠପ ହୋଇଯାଇଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଦୁର୍ଗାପୂଜା ମହାନବମୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଗସ୍ତ କରି 31ଟି ପୂଜା ମଣ୍ଡପ ବୁଲିବା କାର୍ଯ୍ୟକ୍ରମ ଥିବା ବେଳେ ମଧ୍ୟାହ୍ନ ସମୟରେ ପ୍ରାୟ ଅଧଘଣ୍ଟା ଧରି ବର୍ଷା ହେବାରୁ ପ୍ରଥମେ କଲେଜ ଛକ ପୂଜା କମିଟି ନିକଟରେ ଥିବା ଗୋଟିଏ ଲାଇଟ ଗେଟ୍ ଭାଙ୍ଗି ଯାଇଥିବା ବେଳେ ଏହା ସହ ବର୍ଷା ଯୋଗୁଁ ରାଜବଗିଚା ସର୍ବୋଦୟପୁର ପୂଜା କମିଟିର ପାରାପିଟରେ ପାଣି ଜମିଯିବାରୁ ପାରାପିଟ ଭାଙ୍ଗି ଯାଇଥିଲା। ତେବେ କଟକରେ ଦୁର୍ଗାପୂଜା ସମୟରେ ଏଭଳି ଘଟଣା ଘଟିବାର ଚିନ୍ତାର ବିଷୟ ପାଲଟିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ରେପୋ ରେଟରେ କୌଣସି ପରିବର୍ତ୍ତନ କରିନାହିଁ। ଏହାକୁ 5.5%ରେ ଅପରିବର୍ତ୍ତିତ ରଖିଥିବା ବେଳେ ମୁଦ୍ରାନୀତି କମିଟି ଏମପିସିରେ 3 ଦିନିଆ ବୈଠକ ପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଗତକାଲି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇଛନ୍ତି। ପୂର୍ବ ଏମପିସି ବୈଠକରେ ମଧ୍ୟ ସୁଧ ହାର ପରିବର୍ତ୍ତିତ ରହିଥିବା ବେଳେ ଏହି ନିଷ୍ପତ୍ତିରେ ବିଶ୍ୱ ଆର୍ଥିକ ଅନିଶ୍ଚିତତା ସମୟରେ ଆସିଛି ଏବଂ ଘରୋଇ ସ୍ତରରେ ଜିଏସଟି ସଂସ୍କାର ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଭଳି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ବଜାର ଆଶା କରିଥିବା ବେଳେ ଏଥିରେ ଆରବିଆଇ ସତର୍କ ଅବଲମ୍ବନ କରିଛି। ବର୍ତ୍ତମାନ ଋଣ ଏବଂ ଇଏମଆଇ ଋଣଗ୍ରାହୀଙ୍କ ପାଇଁ କୌଣସି ଆଶ୍ୱସ୍ତି ମିଳିବ ନାହିଁ କାରଣ ସୁଧ ହାର ଅପରିବର୍ତ୍ତିତ ରହିବ ଏବଂ ବ୍ୟାଙ୍କଗୁଡ଼ିକର ଋଣ ଖର୍ଚ୍ଚରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଏହା ନିବେଶକାରୀଙ୍କୁ ସଂକେତ ଦିଏ ଯେ ଆରବିଆଇ ବର୍ତ୍ତମାନ ପାଇଁ ସ୍ଥିରତା ବଜାୟ ରଖିବାକୁ ଚାହୁଁଛି ଏବଂ କୌଣସି ବଡ଼ ପରିବର୍ତ୍ତନ ପାଇଁ ମୁଡରେ ନାହିଁ ଏବଂ ଏହା ସ୍ପଷ୍ଟ ଷ୍ଟକ୍ ବଜାର ଏବଂ ବଣ୍ଡ ବଜାର ଏବଂ ଟଙ୍କାର ଗତିବିଧିକୁ ପ୍ରଭାବିତ କରିପାରେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।